କେଉଁ ଜୀବର ରକ୍ତ ନୀଳ? କେଉଁ ପକ୍ଷୀ ଅଣ୍ଡା ଦିଏ କିନ୍ତୁ ଛୁଆ ଫୁଟାଏ ନାହିଁ? କେଉଁ ଜୀବ ଶୁଏ ନାହିଁ? କେଉଁ ଜୀବର 4ଟି ପାକସ୍ଥଳୀ ଥାଏ? ଆମେ ପଢ଼ୁଥିବା ବର୍ଣ୍ଣବୋଧର ଲେଖକ କିଏ? କେଉଁ ଜୀବ ପାଟିରେ ଚାଲେ? କେଉଁ ଜୀବର ବେକ ନାହିଁ? ପରବର୍ତ୍ତୀ ପ୍ରଶ୍ନ। କାହାର ଗତି ସବୁଠାରୁ ଅଧିକ? ପରବର୍ତ୍ତୀ ପ୍ରଶ୍ନ। କେଉଁ ଜୀବ ଛିଡ଼ା ହୋଇ ଶୁଏ? ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶରେ ସ୍ତ୍ରୀଲୋକମାନଙ୍କର ନିଶ ଓ ଦାଢ଼ି ହୋଇଥାଏ? ପରବର୍ତ୍ତୀ ପ୍ରଶ୍ନ। କେଉଁ ଜୀବ 100ଟି ଶବ୍ଦ କରେ? ପରବର୍ତ୍ତୀ ପ୍ରଶ୍ନ। ସଂସାରରେ କାହାର ମୃତ୍ୟୁ ନାହିଁ? ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱରେ କେଉଁଠାରେ ଦୁଇମୁଣ୍ଡିଆ ମାଛ ଦେଖାଯାଆନ୍ତି? ପରବର୍ତ୍ତୀ ପ୍ରଶ୍ନ। ପୃଥିବୀରେ କେତୋଟି ମହାସାଗର ଅଛି? ପରବର୍ତ୍ତୀ ପ୍ରଶ୍ନ। ଦୁଗ୍ଧ ଉତ୍ପାଦନରେ କେଉଁ ଦେଶ ପ୍ରଥମ?